परिचय रखନ୍ତୁ। ମୁଁ ହେଉଛି ଶରଧାପୁର ସମବାୟ ସମ୍ପାଦକ ସତ୍ୟରଞ୍ଜନ ଠାକୁର। ଆଜିକାର ଏଇ ଯେଉଁ ସଭା ନାବାର୍ଡ଼ ସହାୟତାରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା, ସମବାୟ ବ୍ୟାଙ୍କିଂ ସେବା ସମବାୟକୁ କେମିତି ବ୍ୟାଙ୍କିଂ ସ୍ତରରେ ପରିଣତ କରାଇ ପ୍ରତି ଚାଷୀଙ୍କ ପାଖରେ ପହଞ୍ଚାଇବା, ସମସ୍ତେ ଋଣୀ ହେବେ, ସରକାର ସୁବିଧା ସୁଯୋଗ ପାଇପାରିବେ, ଧାନ ବିକିପାରିବେ, ସାର ନେଇ ସ୍ୱଳ୍ପ ମୂଲ୍ୟରେ ଧାନ ଜମିରେ ପକାଇକି କେମିତି ଅଧିକ ଅମଳ କରିପାରିବେ, ତା ସହିତ ସେଇ ଯେଉଁ ଋଣ ନେଇ ତାକୁ ସୁଚାରୁ ରୂପେ ଧାନ ଚାଷ କି ବାଇଗଣ ଚାଷ ଯାହା ବି ଆନୁଷାଙ୍ଗିକ ତାକୁ ନେଇ କେମିତି ସୁଚାରୁରେ ସଫଳ କରି ଫଳେଇ ତାକୁ ଉଚିତ ମୂଲ୍ୟରେ ଅଧିକ ମୂଲ୍ୟରେ ବିକ୍ରୟ କରି ଦୁଇ ପଇସା ଅଧିକ ପାଇଲେ ତାଙ୍କର ପରିବାର ଭରଣ ପୋଷଣ ହେବ। ସେଇ ଜିନିଷ ଆଉ ସମବାୟ ବ୍ୟାଙ୍କିଂ ସେବା ଯେଉଁ ତାଙ୍କ ପାଖରେ ଯେଉଁ ସେଠି ବହୁତ ଦୂରକୁ ଯିବା ଟଙ୍କା ଯେଉଁମାନେ କିଛି ଜାଣିପାରୁନାହାନ୍ତି, ବୟସ୍କ ଲୋକ ଯିବା ଆସିବା କରିପାରୁନାହାନ୍ତି, ଯିବା ଯାତାୟାତରେ ଅସୁବିଧା, ସେମାନେ କିପରି ଏଇଠି ତାଙ୍କୁ ବ୍ୟାଙ୍କିଂ ସେବା ଯୋଗାଇଯିବ। ସହଜ ଜନସେବା କେନ୍ଦ୍ର ବ୍ୟାଙ୍କ ଏଇଠି କରାଯିବ। ଏଇଠି ଟଙ୍କା ସେମାନେ ଉଠେଇବେ, ଡିପୋଜିଟ୍ କରିବେ, ସବୁ ପ୍ରକାର ସୁବିଧା ହିଁ ପାଇପାରିବେ ଏବଂ ସରକାରଙ୍କ ସମସ୍ତ ସୁବିଧା ଯାହା ବି ଆନୁଷଙ୍ଗିକ ଆସିବ ଆଗକୁ ତାକୁ ସମସ୍ତଙ୍କ ପାଇଁ କେମିତି ସୁଚାରୁ ରୂପେ ପହଞ୍ଚିବ ସେସବୁ ଜିନିଷ ଉପରେ ସମସ୍ତେ ଧ୍ୟାନ ଦିଆହେଲା, ସମସ୍ତଙ୍କୁ ବୁଝିହେଲା। ଚାଷୀମାନେ ସେସବୁ ବିଷୟରେ ସମସ୍ତେ ଧ୍ୟାନ ଦେବେ। ଯେଉଁ 50 ଜଣରୁ ଉର୍ଦ୍ଧ୍ୱ ଚାଷୀ ଆଜି ଏକଜୁଟ ହୋଇଥିଲେ ଆଜିର ଏହି ସଭାରେ ସରପଞ୍ଚ, ଧାନକେରା ପଞ୍ଚାୟତର ସରପଞ୍ଚ, ନୋମିନି ମହୋଦୟ ପ୍ରତିନିଧି, ଆମର ସଭାପତି କୃପାସିନ୍ଧୁ ବିଶ୍ୱାଳ ଆଉ ପରିଚାଳନା ପରିଷଦ ବୈଠକର ସଭ୍ୟମାନେ ଅନ୍ୟମାନେ ଯେଉଁମାନେ ସବୁ ରହିଲେ ସେମାନେ ସଭାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଯାହା ହଉ ସ୍ୱଳ୍ପ ସମୟରେ ହେଲେ ବି ସେମାନେ ଆସିକି ସଭାରେ ଉତ୍କଣ୍ଠା ଆଗ୍ରହ ସମବାୟ ପ୍ରତି ଯାହା ସବୁ ଅଛି ସେମାନେ ଆସିକି ଜାଣିଲେ, କିଛି ଧ୍ୟାନ ନେଲେ। ଯାହା ହଉ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା, ବହୁତ ଭଲ ଜିନିଷ ବି ଆଲୋଚନା ହେଲା। ଆଗକୁ କେମିତି ସମବାୟ ଡେଲାମ ବ୍ଲକରେ ବା ପୁରୀ ଜିଲ୍ଲାରେ ଭଲ ପୋଜିସନରେ ବା ଭଲ ଅବସ୍ଥାରେ ରହିବ ତାକୁ ସୁଚାରୁ ରୂପେ ଆଲୋଚନା କରାଗଲା। ତାକୁ ପରିବର୍ତ୍ତନ ହିଁ କରାଯିବ। ତାକୁ ବି ଆଲୋଚନା କରି କିପରି ଉପରସ୍ଥ ଅଧିକାରୀ ପାଖରେ ପହଞ୍ଚାଇବା ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।